ସାର୍ କ'ଣ କହିବେ ଆଜି ଢେଙ୍କାନାଳରେ ଆଜି ଗୋଟେ ନୂଆ ଭାବେ ଆପଣଙ୍କର ଯାହା କହିବା ଗୋଟେ ପାର୍ଟ କୁହନ୍ତୁ କିମ୍ବା ଗୋଟେ ସେଣ୍ଟର କୁହନ୍ତୁ କଳିଙ୍ଗ ହସ୍ପିଟାଲ ଖୋଲିଛି ଏହା ସାଧାରଣ ଗରିବ ଲୋକଙ୍କୁ କେତେ ସହାୟକ ହେଇପାରିବ? ଆମର ଗୋଟେ ପ୍ରୋଗ୍ରାମ ଅଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ସ୍ମାଇଲ୍ ଟ୍ରେନ୍ ଅଛି। ଓକେ, ସ୍ମାଇଲ୍ ଟ୍ରେନ୍ରେ ଆମର ଯିଏ ଆସନ୍ତି ସେଇଟା ଆମେ କ'ଣ କହୁଛୁ ସ୍ମାଇଲ୍ ଟ୍ରେନ୍ ଗ୍ରହଣ ଖଣ୍ଡିଆ ଅଛି, ଯିଏ ଆସନ୍ତି ୱାର୍କିଂ ପୁରା ବସି ଆସିବେ, ସର୍ଜରୀ ହେବ, ଚାଲିଯିବେ, କିଛି ପଇସା ଦେବାକୁ ପଡ଼େନି। କିନ୍ତୁ ଡାକ୍ତରମାନେ ମାଗଣା କାମ କରିବେ, ଡାକ୍ତରମାନେ ପଇସା ନେବେ।